ଇସମାଇଲ ସେରୋଗିଲ୍ଟଙ୍କର ଗୋଟେ କଥା ମନେ ପଡ଼େ ବା ଗୋଟେ ଷ୍ଟେଟମେଣ୍ଟ ମନେ ପଡ଼େ, ଏକବିଂଶ ଶତାବ୍ଦୀରେ ପାଣି ପାଇଁ ଯୁଦ୍ଧ ହେବ। ପାଣି ପାଇଁ ତ ଯୁଦ୍ଧ ହେଉଛି, ପରିବେଶ ପାଇଁ ବି ଯୁଦ୍ଧ ହେଉଛି, କେମିତି ଦେଖୁଛନ୍ତି ସ୍ଥିତିକୁ ଆପଣ? ତେବେ ଇସମାଇଲ ସେରୋଗିଲ୍ଟିନ୍ ନିଶ୍ଚିନ୍ତ ରୂପେ ଦୂରଦର୍ଶୀ ଥିଲେ, ଯିଏ ଏତେ ବଡ଼ କଥା କହିଯାଇଥିଲେ। ତେବେ ଆଜି ଆମ ପଡ଼ିଶାରେ ଯେତେବେଳେ ପାଣି ପାଇଁ ଯଦି ଗୋଟିଏ ସରକାର ସାଧାରଣ ମଣିଷର କୋହକୁ ବୁଝୁନି, ତେବେ ବିଶ୍ୱଯୁଦ୍ଧ ଯଦି ହୁଏ ସେଥିପାଇଁ, ତେବେ କେତେ ଯନ୍ତ୍ରଣାଦାୟକ ଏ ବିଶ୍ୱ ନ ଦେଖିବ ସେଦିନ। ଆଜ୍ଞା, ସରକାରଙ୍କ କହିବା କଥା ଯେ ଏ ପ୍ରକଳ୍ପ ହେବା ଦ୍ୱାରା ଅନେକ ଲୋକଙ୍କ ଜଳ କଷ୍ଟ ଦୂର ହୋଇଯିବ, ପ୍ରକଳ୍ପକୁ ବିରୋଧ କାହିଁକି, ଅସୁବିଧା କେଉଁଠି ରହୁଛି? ଭାଗ କେବଳ ମଣିଷର ନୁହେଁ, ପ୍ରକୃତିର ବି ରହିଛି। ତେବେ ପ୍ରକୃତିର ସେଇ ଭାଗଟିକକୁ ଦେଇ ବଳକା ପାଣିକୁ ମଣିଷର ତୁଣ୍ଡ ପାଇଁ ବୁହାଇ ନେଲେ ସରକାରଙ୍କୁ ସଭ୍ୟ ସମାଜ ସମ୍ମାନ କରିବ, ମଥା ନୁହେଁ ପ୍ରଣାମ କରିବ, ଭୋକିଲା ମଣିଷ ରାଜରାସ୍ତାକୁ ଆସି କାହିଁକି ବା ଲଢ଼େଇ କରିବ? ଶ୍ରୀକାନ୍ତ ନାୟକଙ୍କ ସ୍ୱାର୍ଥ କ'ଣ ଅଛି ଅନେକ ଏ ପ୍ରଶ୍ନ ପଚାରନ୍ତି, କାରଣ ଆପଣ ଜାଣିଛନ୍ତି ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲେ, ସମସ୍ତେ ଚାହାନ୍ତି ମୁଦ୍ଦା କରିବା ପାଇଁ, ଦୃଷ୍ଟି ଆକର୍ଷଣ କରିବା ପାଇଁ। ଶ୍ରୀକାନ୍ତ ନାୟକ ରାଜନୀତିକୁ ଭଲ ପାଆନ୍ତିନି, ଆଗକୁ ମଧ୍ୟ ରାଜନୀତିରେ ଆସିବାର ଯୋଜନା ନାହିଁ, କିନ୍ତୁ ଏ ଅନଶନ ଏ ଲଢ଼େଇ କେଉଁ ସ୍ୱାର୍ଥରେ? ଏ ପ୍ରଶ୍ନ ସାଧାରଣତଃ ଆପଣଙ୍କୁ ଅନେକ ସମୟରେ ଶୁଣିବାକୁ ମିଳେ, ଉତ୍ତର କ'ଣ ରହିଥାଏ ଆପଣଙ୍କର? ନିଶ୍ଚିନ୍ତ ରୂପେ ଶ୍ରୀକାନ୍ତ ନାୟକ ବ୍ୟକ୍ତି ଭାବରେ ନୁହେଁ, ସମ୍ଭାବନାର ପ୍ରତିନିଧି ଭାବରେ ଏ ଆନ୍ଦୋଳନରେ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟ ସମ୍ଭାବନାର ପ୍ରତିନିଧି ଭାବରେ, ତେବେ ନିଶ୍ଚିନ୍ତ ରୂପେ ଶ୍ରୀକାନ୍ତ ନାୟକଙ୍କର ଗୋଟେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସ୍ୱାର୍ଥ ଆଧାରରେ ନିହିତ ଅଛି। ସେଇ ସ୍ୱାର୍ଥଟିକ କହିଲା ନିଶ୍ୱାସ, ଯେଉଁ ନିଶ୍ୱାସ ପାଇଁ ଏଠି ମୋଠି ସ୍ୱପ୍ନ ଅଛି, ମୋଠି ଉପଭୋଗ କରିବାର ଲାଳସା ଜନ୍ମ ନେଉଛି, ତେବେ ସେଇ ନିଶ୍ୱାସରେ ଭିତରକନିକାର ଭାଗିଦାରୀ ଅଛି। ତେବେ ସେଇ ଭିତରକନିକା କାଲି ଯଦି ନଥାଏ, ମୋ ନିଶ୍ୱାସ ଟିକକ କେତେବେଳେ ଅଟକି ଯିବ? ତେବେ ଏତେ ବଡ଼ ସ୍ୱାର୍ଥକୁ ମୁଁ କେମିତି ବା ଗୋଟେ ବ୍ୟକ୍ତି ଭାବରେ ତ୍ୟାଗ କରିପାରିବି? ସେ ମୋହରୁ ମୁଁ ତ ମୁକ୍ତ ନୁହେଁ। ଭିତରକନିକା ସହିତ ଓଡ଼ିଶାର ସମ୍ପର୍କକୁ ଆପଣ କେମିତି ଦେଖନ୍ତି? ବିଶେଷ ଭାବରେ ମୁଁ କହିବି ଓଡ଼ିଶା କାହିଁକି ବିଶ୍ୱରେ ଭିତରକନିକା ଏକ ସ୍ୱତନ୍ତ୍ର ପରିଚୟ। ଯଦି ସାଧାରଣ ଲୋକଟିଏ ହୋଇ ଆପଣ ଏକଥା ଚିନ୍ତା କରିପାରୁଛନ୍ତି, ତେବେ ସରକାର ତ ଏକ ବ୍ୟବସ୍ଥା, ବ୍ୟବସ୍ଥା କ'ଣ ଏକଥା ଚିନ୍ତା କରିପାରୁନି? ବ୍ୟବସ୍ଥାର କ'ଣ ଭିତରକନିକା ପାଇଁ ଆନ୍ତରିକତା ନାହିଁ? ତେବେ ବ୍ୟବସ୍ଥା ବର୍ତ୍ତମାନ ଗୋଟିଏ ବ୍ୟବସାୟ ହୋଇଯାଇଛି। ବ୍ୟବସ୍ଥାରେ ଥିବା ବ୍ୟକ୍ତିତ୍ୱମାନେ ଏତେ କ୍ଷମତାର କ୍ଷୁଦାରେ କ୍ଷୁଦାତୁର ହୋଇପଡ଼ିଛନ୍ତି ଯେ ଏଠି ମାନବ ସମ୍ବଳ ଆଉ ପ୍ରାକୃତିକ ସମ୍ବଳକୁ ତାଙ୍କ କ୍ଷମତାର ଆୟୁଧ କରିବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ବ୍ୟବସ୍ଥା ସ୍ପଷ୍ଟ ଅଛି ଯେ ଭିତରକନିକା କେତେ ଓଡ଼ିଶାର ପରିଚୟ ଖାଲି ନୁହେଁ, ଓଡ଼ିଶାର ପରିବୃଦ୍ଧିରେ ଭିତରକନିକାର କେତେ ଭାଗିଦାର ରହିଛି, ଏହା ଜୀବନ ଦେଇଛି, ଜୀବିକା ବି ଦେଇଛି, ତେବେ ବିଶ୍ୱରେ ଭିନ୍ନ ପରିଚୟ ଦେଇଛି। ଏ ବିଶ୍ୱର ବିସ୍ମୟ ଆଉ ବିଶ୍ୱ ମଣିଷର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ତେବେ ଆର୍ ଏଇ ଭୂଇଁର ପରିବୃଦ୍ଧି ପାଇଁ ଦିନେ ଅଷ୍ଟ୍ରେଲିଆରୁ ଜଣେ ବିଶେଷଜ୍ଞ ଆସି ଏଠି କୁମ୍ଭୀରମାନଙ୍କର ପ୍ରଜନନ କେନ୍ଦ୍ରକୁ ପରିଚାଳନା କରୁଥିଲେ, ତେବେ ଅଷ୍ଟ୍ରେଲିଆରେ ତ ଏତେ କଥା ଥିଲା, ସେ କଥା ଅଷ୍ଟ୍ରେଲିଆରେ ତ କୁମ୍ଭୀରମାନଙ୍କ ପାଇଁ ସେ କାର୍ଯ୍ୟରେ ନିୟୋଜିତ ହେବାରେ ତାଙ୍କ ପାଖରେ କୌଣସି ଅଭାବ ନଥିଲା, ତାଙ୍କ ପାଖରେ ସେ ଏତେ ଜ୍ଞାନୀ ଗୁଣୀ ଥିଲେ, ତେବେ ତାଙ୍କୁ ଭିତରକନିକା କାହିଁକି ତାଙ୍କୁ ଆକର୍ଷିତ କରିଥିଲା? ସୁନ୍ଦର ନ ହୋଇଥିଲେ, ସେତେ ସ୍ୱତନ୍ତ୍ର ନ ହୋଇଥିଲେ, କାହିଁକି ଟାଣି ଆସିଥିଲେ? ସେଇ କଥା ଆମେ ଆଜି କହିବୁ ଯେ ଭିତରକନିକା ଯଦି ବିଶ୍ୱବାସୀଙ୍କୁ ଆକର୍ଷିତ କରୁଛି, ତାହେଲେ ଏ ବ୍ୟବସ୍ଥା କାହିଁକି ସେଥିରୁ ନିଜକୁ ଆଡ଼ ନଜର କରିକି ଚାଲିଯିବ? ବ୍ୟବସ୍ଥାର ଉତ୍ତରଦାୟିତ୍ୱ ରହିଛି, ତାକୁ ଗ୍ରହଣ କରିବାର ଆବଶ୍ୟକତା ବି ରହିଛି।